ଓଡ଼ିଶାରେ ଗଣମାଧ୍ୟମ ଏ ବିତର୍କକୁ କରୁଛି, ଶାସନ କିଏ ଚଲାଉଛି, ୟାକୁ ଆଉଟସୋର୍ସ କରି ଦିଆଯାଇଛି, ଠିକାରେ ଦେଇ ଦିଆଯାଇଛି, ପଚାଶ ଭାଗ ଲାଞ୍ଚ ନ ଦେଲେ କାମ ହେଉନାହିଁ। ବିଭିନ୍ନ ପ୍ରକାର ଜନଜାଗରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବିଶ୍ୱର ନେତା ଆଜି ବିଶେଷ କରିକି ଗରିବ ଲୋକଙ୍କର ଶ୍ରଦ୍ଧାର ପାତ୍ର ଆଜି ନରେନ୍ଦ୍ର ମୋଦି ବନିସାରିଛନ୍ତି। ନରେନ୍ଦ୍ର ମୋଦିଙ୍କ ଶାସନ ପ୍ରଣାଳୀ ଆମ ଭାରତୀୟ ବିଚାର ପରମ୍ପରାର ଉତ୍ପତ୍ତି। ଆମ ଏ ଅଞ୍ଚଳର ଯେଉଁ ମୌଳିକ ବିଚାର ଶହଶହ ବର୍ଷ ପୂର୍ବେ ମହିମା ଗୋସ୍ୱାଇଙ୍କ ଦ୍ୱାରା ଆବୃତ କରାଯାଇଥିଲା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ସେହି ବିଚାର ଆଧାରରେ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ ମନ୍ତ୍ର ନେଇକି ଗରିବ କଲ୍ୟାଣର ଇଏ ନଅ ବର୍ଷର ସଫଳତା ଦାୟିତ୍ୱ ଆଜି ସେବା ସମର୍ପଣର ହୋଇପାରିଛି। ତାର ବିବରଣୀ ଦେବା ପାଇଁ, ତାର ଉପଲବ୍ଧିକୁ ଲୋକଙ୍କୁ ବତେଇବା ପାଇଁ ଆଜି ଏ ସଂଯୁକ୍ତ ମୋର୍ଚ୍ଚା ହିନ୍ଦୋଳ ବିଧାନସଭାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ଆମେ ଏଠି ହିସାବ ଦେଲୁ, ଗତ ନଅ ବର୍ଷରେ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ କ'ଣ କ'ଣ କାମ କରିଛନ୍ତି, ଢେଙ୍କାନାଳ ଜିଲ୍ଲା ପାଇଁ କ'ଣ କ'ଣ କାମ କରିଛନ୍ତି। ମୁଁ ଆଜି ହିସାବ ଦେଲି, କାର୍ଯ୍ୟକ୍ରମର ତଥ୍ୟକୁ ରଖିଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଶୌଚାଳୟ ଯୋଜନା, ମୁଦ୍ରା ଯୋଜନା, ଜନଧନ ଖାତା ଖୋଲାଇବା, ଉଜ୍ଜଳା ଯୋଜନାରେ ଗ୍ୟାସ ପହଞ୍ଚାଇବା, ସୌଭାଗ୍ୟ ଯୋଜନାରେ ବିଜୁଳି ବତୀ ଲଗାଇବା, ଏସବୁକୁ ଆଜି ଆମେ ଏଇଠି ହିସାବ ଦେଲୁ। ଯେତେବେଳେ 2014 ପୂର୍ବରୁ ନରେନ୍ଦ୍ର ମୋଦି ଶାସନକୁ ଆସିନଥିଲେ, ଓଡ଼ିଶାରେ ଖଣି ରାଜସ୍ୱ 5000 କୋଟି ଟଙ୍କା ବର୍ଷକୁ ଆଦାୟ ହେଉଥିଲା। ଆଇନର ସଂଶୋଧନ କାରଣରୁ ଆଜି ଓଡ଼ିଶାରେ ଖଣି ରାଜସ୍ୱର ସଂଗ୍ରହ 50,000 କୋଟି ଟଙ୍କାକୁ ବଢ଼ିଛି। 13 ଫାଇନାନ୍ସ କମିଶନକୁ 15 ଫାଇନାନ୍ସ କମିଶନ ସହ ତୁଳନା କଲେ ସେତେବେଳର 13,000 କୋଟି ଟଙ୍କାର ବାର୍ଷିକ ଅନୁଦାନରୁ ଆଜି ସେଟା ବଢ଼ିକି 45,000 କୋଟି ଟଙ୍କା ହୋଇଛି। ବିଭିନ୍ନ ପ୍ରକଳ୍ପଗୁଡ଼ିକରେ ଓଡ଼ିଶା ଭଳିଆ ରାଜ୍ୟରେ ଅନୁଦାନ ବଢ଼ିଛି, ପୂର୍ବୋଦୟର ଯୋଜନା ଆରମ୍ଭ ହୋଇଛି। କିନ୍ତୁ ଏଇଠି ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଗୋଟିଏ ଗରିବ ବିରୋଧୀ ସରକାର ଥିବା କାରଣରୁ, ସମ୍ବେଦନହୀନ ସରକାର ଥିବା କାରଣରୁ, ଅପାରଗ ସ୍ଥାଣୁ ଲୋକମାନଙ୍କ ହାତରେ ଦାୟିତ୍ୱ ଥିବା କାରଣରୁ, ଏଠି ତ ଦାୟିତ୍ୱ କାହା ହାତରେ ଅଛି ଜଣାନାହିଁ। ଓଡ଼ିଶାରେ ଗଣମାଧ୍ୟମ ଏ ବିତର୍କକୁ କରୁଛି, ଶାସନ କିଏ ଚଲାଉଛି, ୟାକୁ ଆଉଟସୋର୍ସ କରି ଦିଆଯାଇଛି, ଠିକାରେ ଦେଇ ଦିଆଯାଇଛି, ପଚାଶ ଭାଗ ଲାଞ୍ଚ ନ ଦେଲେ କାମ ହେଉନାହିଁ। ଷ୍ଟପ୍ ପିସି କହିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଯେଉଁ ଅଫିସର ଏମାନେ କୁଆଡ଼େ କହୁଛନ୍ତି ଆମେ ଜିରୋ ଟଲରାନ୍ସ ଟୁ କରପ୍ସନ୍, 2018 ନିଲମ୍ବିତ ହୋଇଥିବା ଭିଜିଲାନ୍ସ କେସ୍ରେ ନିଲମ୍ବିତ ହୋଇଥିବା ଅଧିକାରୀ ବିଡିଓ, 2020 ପୁନଃ ନିଯୁକ୍ତି ହୋଇକି ପଦୋନ୍ନତି ପାଏ, ତାଙ୍କ ଘରୁ ବିଡ଼ା ବିଡ଼ା ପାହାଡ଼ ସଦୃଶ ଟଙ୍କା ମିଳେ, ବିଗତ 6 ମାସରେ 25ରୁ ଉର୍ଦ୍ଧ ଅଧିକାରୀମାନଙ୍କଠୁ 100 କୋଟି ଟଙ୍କାର ନଗଦ ମିଳିଛି, ଶହ ଶହ କୋଟି ଟଙ୍କାର ଘର ପ୍ଲଟର ତାଲିକା ମିଳିଛି, ସୁନା ରୂପା ଗାଡ଼ି ବେନାମୀ ଆକାଉଣ୍ଟ, ୟାର ହିସାବ ନାହିଁ। ଆହୁରି ଗମ୍ଭୀର ହୋଇଯାଏ ପରିସ୍ଥିତି ଆଜି ଯେଉଁ ମହାଶୟ ଅଗଣିତାନ୍ତ୍ରିକ ଉପାୟରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକି ବେଆଇନ ଭାବେ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଭ୍ରଷ୍ଟ ଅଧିକାରୀମାନଙ୍କ ଗହଣରେ ଓଡ଼ିଶାର ଗଣତାନ୍ତ୍ରିକ ଅଧିକାରକୁ ଏଇଠି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିକି ଭୋଟ ଦେଲେ। ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ଅଛି, ବିଧାୟକ ବନ୍ଧୁମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ତାଙ୍କର ଦେଖା ନାହିଁ। ଯେଉଁ ବ୍ୟକ୍ତିଙ୍କର ପ୍ରାୟୋଜନ ସବୁ କରାଯାଉଛି ସେ ବ୍ୟକ୍ତି ଇଏ 50% ଦୁର୍ନୀତିର ମୁଖ୍ୟ ସୂତ୍ରଧର। ଫଟୋ ବାହାରିଛି, ଆପଣମାନେ ହିଁ ଫଟୋ ବାହାର କରିଛନ୍ତି, ଗଣମାଧ୍ୟମ ସେ ଫଟୋକୁ ଭାଇରାଲ କରୁଛି। ଓଡ଼ିଶା ଆଜି ସଙ୍ଗୀନ ଅବସ୍ଥାରେ ଅଛି, ୟାର ସମୟ ଆସିଛି ପରିବର୍ତ୍ତନର। ଭାରତୀୟ ଜନତା ପାର୍ଟି ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମରେ ମୋଦିଜୀଙ୍କ ଉପଲବ୍ଧି ସହ ଏଠିକାର ସରକାରକୁ
मौलिक परिवर्तन को पठेबा पाई परिवर्तन करिबा पाई जनजागरण करिबो।